ମତେ ଲୋକାଲରେ ସମସ୍ତେ ଜାଣନ୍ତି ଆଙ୍କର ଲିଜା ଭାବରେ, କିନ୍ତୁ ମୋ ଭଲ ନାଁ ହେଉଛି ସୌଭାଗିନୀ ସାହୁ। ଆପଣ ଆଙ୍କରିଂ କେତେ ବର୍ଷ ହେଲା କରୁଛନ୍ତି? ମୁଁ ଯଦି କହିବି ଏଇ ଏରିଆରେ ମୋର କ୍ୟାରିୟର ଷ୍ଟାର୍ଟ ହେଇଛି ମାନେ ଏ ବର୍ଷକୁ ମିଶାଇକି ମୋର 4 ବର୍ଷ ହେଇଗଲା ମୋର ଆଙ୍କରିଂ କ୍ୟାରିୟର। ହଁ, ଆପଣ ଆମ୍ବାଦଲା 4 ଥର ଆସିଲେ ବୋଧେ? ଆପଣ କେମିତି ଫିଲ୍ କରୁଛନ୍ତି ଆମ୍ବାଦଲା ଆସିକରି? ଫିଲ୍ ମିନ୍ସ ଏଇଟା ହେଉଛି ମାନେ ଭ୍ୟାକେସନ୍ ଟାଇମ୍, କାହିଁକିନା ଲୋକମାନେ ଏଥିରେ ବହୁତ କାମ କରିଦିଅନ୍ତି, ଟିକେ ଚିଲ୍ ଆଉଟ୍ କରିବା ପାଇଁ ସବୁ ବାହାରକୁ ଯାଏ। ମୋ ଲାଇଫ୍ର ମୁଁ ଗୋଟେ ସେୟାର କରିବି, ମୋର ଏକ୍ସପିରିଏନ୍ସ ସେୟାର କରିବି, ଲାଇକ୍ ଏଇଟା ଗୋଟେ ମିରେକଲ୍ ଗୋଟେ। ଏଇଟା ଯେତେବେଳେ ମୁଁ ଲାଷ୍ଟ ଟାଇମ୍ ଆସିଥିଲି, ମୁଁ ଭାବିଥିଲି କି ଆଟଲିଷ୍ଟ ସବୁବେଳେ କ'ଣ ଆସିଲି ଏମିତି ସିମ୍ପଲ ସେ ଗୋଟେ ଚେହେରା ହେଇକି ଲିଜା ଆମ୍ବାଦଳା ଆସୁଛି, ତ ଆମ୍ବାଦଳା ଲୋକମାନେ କେବଳ ଲିଜାକୁ ହିଁ ଚିହ୍ନିଛନ୍ତି। ତ ମୁଁ ଚାହୁଁଥିଲି କି ଆଟଲିଷ୍ଟ ସାରା ଓଡ଼ିଶାରେ ବି ଲୋକ ଚିହ୍ନନ୍ତୁ, ଯାହାକି ଯଦି ମୁଁ ଗୋଟେ ଏମିତି ନାଁ କମାଏକି ଆମ୍ବାଦଳା ଲୋକମାନେ ହିଁ ପ୍ରାଉଡ଼୍ ଫିଲ୍ କରିବେ କି ନାଇଁ ଲିଜା ବୋଲି ଗୋଟେ ଆଙ୍କର ଯିଏକି ଆମ ଏରିଆକୁ ଆସିଥିଲେ, ବର୍ତ୍ତମାନ ସେ କିଛି ନ୍ୟାସନାଲିଟିଜ୍ କିଛି କାମ କରୁଛନ୍ତି, ଆଣ୍ଡ ନାଓ ସି ଇଜ୍ ବିକମ୍ ଅ ସେଲିବ୍ରିଟି। ତ ୱେଲ୍, ସେଇ ଆଶାଟା ମୋର ଫୁଲଫିଲ୍ ହେଇଛି। ଯେତେବେଳେ ମୁଁ ଲାଷ୍ଟ ଟାଇମ୍ ଆସିଥିଲି ଆମ୍ବାଦଳା ଶୋ, ତାପରେ ଗୋଟେ କଲ୍ ଗୋଟେ ମୋତେ ଆସିଥିଲା ଟିଭି ଶୋଜ୍ରୁ ଆସିଥିଲା ମୋତେ, ମୁଁ ତା ଦେହରେ ଆଟେଣ୍ଡ କଲି। News7 ବାଲା ମୋତେ ବହୁତ ଆପ୍ରୋଚ୍ କରିଥିଲେ, ତାପରେ ସଡନ୍ କଥିଲି ଯେଉଁଟାକି ମୋତେ ବହୁତ ଟିଆରପି ଦେଲା ଆଣ୍ଡ ମୋର ବହୁତ ମାନେ ମାଇଲେଜ୍ ମୋର ବଢ଼େଇଲା, ସେଇଟା ହେଉଛି ଡ୍ରାମା ଡ୍ୟାନ୍ସ ଧମାକା ତାରାଙ୍ଗ ଚ୍ୟାନେଲ୍ରେ। ତା ପୂର୍ବରୁ କରିଥିଲି ସିନ୍ଦୁର ବିନ୍ଦୁରେ କରିଥିଲି, ଆଣ୍ଡ ଏବେ ବର୍ତ୍ତମାନ ଚାଲିଛି ମୋର News7ରେ ବ୍ୟଙ୍ଗ ଷ୍ଟାର ଚାଲିଛି। ଭାବି କେବଳ ଏଇ ମାଟିର ଆଶୀର୍ବାଦ, ମାଆଙ୍କ ଆଶୀର୍ବାଦ ପାଇଁ ମୁଁ ଆଜି ଏତିକି ପାଉଛି ସବୁ କିଛି। ଆପଣ ଥରେ କହିଥିଲେ ଯେ ଗଜଲକ୍ଷ୍ମୀ ଆପଣଙ୍କର ବହୁତ କିଛି ଦେଇଛନ୍ତି ବୋଲିକିରି, ରିସେଣ୍ଟ ଯେଉଁଟା କହିଲେ କି ବର୍ତ୍ତମାନ ମାନେ ମୋର ଛୁଟକାରା ନାହିଁ, କ୍ୟାମେରା ମୋତେ ଛୁଟକାରା ଦେଉନି, କାହିଁକିନା ମୁଁ ଏଠି ଗୋଟେ ପ୍ରମିସ୍ କରିକି ଯାଇଥିଲି କି ମାଆ ମୋତେ ଶକ୍ତି ଦିଅନ୍ତୁ, ମୁଁ କିଛି ଭଲ କରିବି, କିଛି କ୍ରିଏଟିଭ୍ କରିବି, କିଛି ଏନି ଟାଇମ୍ ମୁଁ ଚେଞ୍ଜେସ୍ ଆଣୁଥିବି। ତ ସେଇ ଚେଞ୍ଜେସ୍ ଆଣୁଛି ବୋଲି ଆଜିକା ଟାଇମ୍ରେ ମୋତେ ପ୍ରତ୍ୟେକଟି ଚ୍ୟାନେଲ୍ବାଲା ଡିମାଣ୍ଡ କରୁଛନ୍ତି, ଆଣ୍ଡ ଡ୍ରାମା ଡ୍ୟାନ୍ସ ଧମାକା ଗୋଟେ ମାନେ ମୁଁ ଗୋଟେ ମିରାକିଲ୍ ମୋ ଲାଇଫ୍ରେ ଗୋଟେ, ସେଇଟା ମୁଁ ଯଦି କହିବି। ଆପଣ 4 ବର୍ଷ ପରେ ବହୁତ ଆଗକୁ ଯାଇଛନ୍ତି ବୋଲି ଆପଣ ନିଜେ ଭାବୁଛନ୍ତି, ଫ୍ୟୁଚର୍ରେ ଆହୁରି ଆଗ ଯିବେ, ସେତେବେଳକୁ ଆମ୍ବାଦଳା ଗାଜଲକ୍ଷ୍ମୀ ଭୁଲିଯିବେ ନା ମନେ ରଖିବେ? ସେଇ ଜିନିଷ ନାହିଁ, ଆକ୍ଚୁଆଲି ମୋର ଏଇଠୁ ମାନେ ଏଇ ବର୍ଷ 2018ରେ ଗୋଟେ ଭାଉ ନେଲି କି ମୋତେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ କିଛି ଗୋଟେ ଭଲ ନାଁ କମାଇବାକୁ ଅଛି। ମୁଁ ଯେବେ ବି ନେକ୍ସଟ ଟାଇମ୍ ଆସିବି, ଏଇଟା ତ ମୋର ଘର, ଏଇଟା ମୁଁ କହୁଛି, ମୁଁ ସବୁବେଳେ କହିକି ମୋ ଭାଇ ଭାଉଜଙ୍କ ଘର ଏଇଠି, ମୁଁ ଯାଉଛି ବୋଲି। ଆପଣ ଭାଇ ଭାଉଜ ବୋଲି କହୁଛନ୍ତି, କାହାକୁ କହୁଛନ୍ତି? ମୁନା ଭାଇଙ୍କୁ ମୁଁ ଭାଇ ବୋଲି ମାନିଛି, ଆଉ ଅଙ୍କିତ ଭାଉଜଙ୍କ ଭାଉଜ ବୋଲି ମାନିଛି। ସେମାନେ କେତେ ଭଲ ପାଉଛନ୍ତି ଆପଣ? ସେଇଟା ଆଉ କହିବାର ଅଛି ନା, ସେଇଟା କେବଳ ମୁଁ ଆସିବା ପାଇଁ ଜଣାପଡ଼ିବ, ସେଇଟା ତାକୁ ମାନେ କିଛି ବାକ୍ୟ ନାହିଁ। ଗୋଟେ ଜିନିଷ ନା ଗୋଟେ ରିଲେସନ୍କୁ ଯେଉଁମାନେ ସବୁ ବାକ୍ୟା ଦିଅନ୍ତି କି ମୋର ଏତେ ଭଲ, ମୁଁ କେବେ କାହାକୁ ମେଜରମେଣ୍ଟ ଦିଏ, ମୁଁ ଜାଣିଛି କିଏ ମୋ ପାଇଁ ଭଲ, କିଏ ମୋତେ କେତେ ଭଲ ପାଉଛନ୍ତି, ମୋ ପ୍ରତି ତାଙ୍କର କେତେ ଭଲ ପାଇବା ଅଛି। ଥ୍ୟାଙ୍କ ୟୁ ମ୍ୟାଡ଼ାମ, ଆଉ ଥରେ ଆପଣ ଆସିବେ ନେକ୍ସଟ ଇୟର ବୋଲି ଆମ ଖୁସିରେ, ଏମିତି ଆଉ ଥରେ ଆପଣ ସାଙ୍ଗରେ ଇଣ୍ଟରଭ୍ୟୁ ନେବେ ବୋଲି ଆମ ଭାବୁଥିବୁ? ଆପଣମାନେ ଭାବନ୍ତୁନି, ମୁଁ ଆସିବିଲେ ଏଇଟା ପକ୍କା। ଥ୍ୟାଙ୍କ ୟୁ।